ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲ ଥିବେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମ ରନିଂ ପଏଣ୍ଟରେ ସକାଳୁ। କାଲି ଯେଉଁ ଦୁଇ ଜଣ ଯାଇଥିଲୁ, ଆଜି ବି ସେଇ ଦୁଇ ଜଣ ଆସିଛୁ। ସେ ପିଲା କ'ଣ ଫେର ଆଜି କାମ ରହିଯାଇଛି, ପପୁନର ସେ ଆଜି ରହିଯାଇଛି। ଠକୁଛି। ଠକୁଛି, ଇଏ କହୁଛି ଠକୁଛି। ଇଏ ଜାଣିଥିବ ତାକୁ, ଠକୁଛି, ନ ଆସିବାର ବାହାନା ଗୋଟେ କହୁଛି। ଆଜି କଲ୍ ଉଠେଇଲାନି। ଆଜି କଲ୍ ଉଠିଲାନି। ସକାଳୁ ଆମେ 5ଟା ଉଠି କଲ୍ କଲୁ। ଏତେ କୁହୁଡ଼ି ପଡ଼ିଥିବାରୁ ଆମେ ଲେଟ୍ କରିକି ଆସିଲୁ। ଆଉ ଦେଖନ୍ତୁ ଚାରିଆଡ଼େ କେନ୍ତା କୁହୁଡ଼ି କେତେ ପଡ଼ିଛି। ସେପଟେ ଦେଖିପାରୁଥିବେ ଏତେ କୁହୁଡ଼ି। ଆଉ ରୋଡ଼ରେ ବି ଆଜି କେହି ପିଲା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେଥିଲାଗି ଆମେ ଭାବିଲୁ, ଆଜି ଏତେ କୁହୁଡ଼ି ପଡ଼ିଛି, ଆଉ କ'ଣ କରିବା, ଚାଲି ଚାଲି ଯିବା ଆଉ ୱାକିଂରେ ଯିବା। ୱାକିଂରେ କ'ଣ ହେଉଛି? ଆଜି ନୋ ଜଗିଂ, ଓନ୍ଲି ୱାକିଂ। ଆଜି ରନିଂ ନାହିଁ, ଆଜି ୱାକିଂ। ଖାଲି ଚାଲିବୁ, କେତେ ବାଟ ଯାଉଛି ଦେଖିବା। ଦେଖିପାରୁଥିବେ, ଏତେ ଥଣ୍ଡା ଲାଗୁଛି, ଏତେ କୁହୁଡ଼ି ପଡ଼ିଛି, ତଥାପି ଲୋକମାନେ କେତେ ସ୍ପିଡ଼ରେ ଗାଡ଼ି ନେଇକି ଯାଉଛନ୍ତି। କୁହୁଡ଼ି ପଡ଼ିଛି, ଏତେ ସ୍ପିଡ଼ରେ ଗାଡ଼ି ନେଇକି ଯାଉଛନ୍ତି। ତାଙ୍କୁ କେମିତି ଲାଗୁଛି ଭଗବାନଙ୍କୁ ଜଣା। ଆମେ ତ ଛାଡ଼, ଆମେ ତ ଥରି ଯାଉଛେ, କରିବ କ'ଣ? ଶୀତରେ ଲୋକଙ୍କୁ ଗାଡ଼ି ଧରିବାକୁ ଇଚ୍ଛା ହଉନି। ଆମର ଏଠି ଗୋଟେ ଗୋଟେ ରାଇଡର ଅଛନ୍ତି। ଏ ଦେଖିପାରୁଥିବେ ସବୁ ଗାଡ଼ି ଏତେ ତ ଇଏରେ ଆସୁଛି। ଆଉ ଆମର ଏପଟ ଯେଉଁ ଜଙ୍ଗଲଟା ଏଠି ଦେଖିପାରୁଥିବେ, ଏଇ ଜଙ୍ଗଲଟାକୁ ଆମର କହୁଛନ୍ତି ଝିଙ୍କଲମୁଣ୍ଡି ଆମେ କହୁଛୁ। ଆଉ ଏଇଠି ଖରା ଦିନେ ଆସିଲେ ବି ଆପଣ ଥରିଯିବେ, ଏତେ ଥଣ୍ଡା ଯେ। କିନ୍ତୁ ଆମେ ଯେହେତୁ ଆମେ ଜଣେ ଜଣେ ରନର୍, ଆଉ ସକାଳୁ ଉଠି, ଆଉ ଶୀତ ହଉ ବା ବର୍ଷା ହଉ, ଯାହା ବି ହେଲେ ବି ଆମକୁ ଆସିବାକୁ ପଡ଼ିବ। ଏଇ ଜାଗାକୁ ନ ଆସିଲେ ଆମ ଦିନଟା ଭଲ ଯିବନି। ଶୀତ ଲାଗିଲେ ବି ଆମେ ଏଠି ଆସିଲା ପରେ ହିଁ ଆମକୁ ଭଲ ଲାଗୁଛି। ଆପଣମାନେ ବି ଜାଣିଥିବେ, ଆପଣ ରନିଂ ଫନିଂ ଯାଉଥିବେ, ଜାଣିଥିବେ।